स्पीड बढ़ा मजा आसीबो। बर्बिल एक्सप्रेस एपटरे एपटरे ला पारादीप इंटरसिटी पारादीप नमस्कार जय जगन्नाथ मुश्रितम आपन स्वागत करछु मोरा ओडे नुआ ब्लॉग को मु अछि आज सकाळु सकाळु पुरी रेलवे स्टेशन ने आज ट्रेन जर्नी हबो ट्रेन नंबर 18414 पुरी पारादीप इंटरसिटी एक्सप्रेस ट्रेन ने फर्स्ट टाइम एमिति गोटे ट्रेन हुए एका सहित दीटा आंगे ट्रेन जिबो पुरी बर्बिल एक्सप्रेस ता सहित जिबो पुरी पारादीप इंटरसिटी एक्सप्रेस दीटा आंगे ट्रेन जिबो कटक पर्यंत कटक रु अलग हम कोच ट्रेन गोटे प्लाटफर्म लगे मैंने छ नंबर आज लगी पूरीर छ नंबर प्लाटफर्म गोटे प्लाटफर्म लगे दीटा आगे कोच पूरा जॉइंट होकर गोटे लोकोमोटिव लगे आगे आगरे आ गोटे लोकोमोटिव लगे पछरे जमीक देखिए पुश पोल लोकोमोटिव जमी लगे से रम टाइप लगे आज आम पूरी बड़बिल एक्सप्रेस आरी पारादीप एक्सप्रेस दीटा आगे आज नुह सबुदिन एमती हूँ पूरी बड़बिल एक्सप्रेस तुमको देखा लोकोमोटिव पूरी बड़बिल एक्सप्रेस लोकोमोटिव कौ लोकोमोटिव लगी देखिपार जमीक यहाँ है पूरी बड़बिल को जाऊवा ट्रेन आउ पिछार अच्छी पारादीप पूरी पारादीप इंटरसिटी भी आटाच होरी बड़बिल एक्सप्रेस र जो लोकोमोटिव अच्छी Y4 विशाखापाटनम लोकोमोटिव अच्छी आउ पिछा को नहीं जाऊँ देखा पूरी पारादीप इंटरसिटी रो फ्यूजन हबा नहीं देखु ये लेखा अच्छी लेखार यही कोच रेखा अच्छी जो बोर्डटा अच्छी पूरी बड़बिल से बोर्ड एंड मैंने कोच एंड से बोर्ड तो रहा हेटी फास्ट कोच एंड यहाँ हम आपण लास्ट यू पूरी बड़बिल एक्सप्रेस खत्म फास्ट रु लगी Y4 तुमको देखिक आनी विशाखापटनम रही है पूरी बड़बिल एंड देख रेड लाइट भी जल्दी एवटू स्टार्ट पूरी पारादीप इंटरसिटी एक्सप्रेस ट्रेन देख आपण को लोकोमोटिव नहीं आगे देख देखिपार पूरी पारादीप इंटरसिटी एक्सप्रेस लगी देखिपार विशाखापटनम Y7 लोकोमोटिव देखिपार एमती कि मुझे आगे देखिक आनी पूरी बड़बिल एक्सप्रेस लगी Y4 विशाखापाटनम पिछार भी आपन को देखा Y7 विशाखापाटनम यहाँ है पूरी पारादीप लोकोमोटिव पूरी बड़बिल एक्सप्रेस पूरी पारादीप एक्सप्रेस गोटे प्लाटफर्म लगे कि कन्फ्यूजन नहीं आपको देखेदेनि से हिसाब से ही आप जापार ना जी आराम से किसी असुविधा ना पूरी पारादीप एक्सप्रेस टोटाल 172 किलोमीटर कवर कर 172 किलोमीटर को 4 घंटा आ 10टा हल्ट्रे कम्प्लीट कर ट्रेन छाड़े आ 7 मिनिट रही जीवा पूरी पारादीप एक्सप्रेस भितर को इंटरसिटी एक्सप्रेस भितर को सीट्रे 4 जन बस सेकेंड सीटिंग देख एम पूरा ऑन टाइम रे आम ट्रेन छाड़ पूरी पारादीप इंटरसिटी एक्सप्रेस प्लस पूरी बड़बिल एक्सप्रेस आम अच्छा पूरी पारादीप एक्सप्रेस रे इंटरसिटी एक्सप्रेस रे पूरा राइट 6:15 रे पूरी पूरी डिपार्चर कर सारी देख आगे लगी Y4 लोकोमोटिव कलिंग उत्कल एक्सप्रेस डिले 3 आवर्स 3 घंटा डेरी चलुची कलिंग उत्कल एक्सप्रेस
ପୁରୀରୁ 16 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ରେଲୱେ ଷ୍ଟେସନ୍ରେ ଯାହା ଷ୍ଟେସନ୍ କୋଡ଼ ହେଉଛି SIL। ଏଠି ଟୋଟାଲ 4 ପ୍ଲାଟଫର୍ମ, ଆମ ଟ୍ରେନ୍ ଏଠି 1 ମିନିଟ୍ ହଲ୍ଟ, ଆଉ ଏଠି ଡେଲି 28 ଟ୍ରେନ୍ ଆସିକି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ୍ରେ ରୁହେ। ଆମ ଟ୍ରେନ୍ ଜର୍ଣ୍ଣିର ଏଇଟା ପ୍ରଥମ ଷ୍ଟପେଜ୍ ସାକ୍ଷୀଗୋପାଳ ରେଲୱେ ଷ୍ଟେସନ୍, ଆଉ ପୁରୀ ପାରାଦ୍ୱୀପର ପ୍ରଥମ ଷ୍ଟପେଜ୍ ମଧ୍ୟ, ଆଉ ପୁରୀ ବରବିଲ୍ର ମଧ୍ୟ ପ୍ରଥମ ଷ୍ଟପେଜ୍। 9 ମିନିଟ୍ ଡିଲେରେ ଛାଡ଼ିଦେଇଛି ଆମ ଟ୍ରେନ୍ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରୁ। ପୁରୀ ପାରାଦ୍ୱୀପ ଇଣ୍ଟରସିଟି ପ୍ଲସ୍ ପୁରୀ ବରବିଲ୍ ଏକ୍ସପ୍ରେସ୍। ଫାଷ୍ଟ ଟ୍ରେନ୍ ନମ୍ବର 12837। ଖୋର୍ଦ୍ଧା ରୋଡ୍ ଜଙ୍କସନ୍। ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନ୍ରେ, ଯାହା ଷ୍ଟେସନ୍ କୋଡ଼ ହେଉଛି KUR। ଆମର ଏଠି 5 ମିନିଟ୍ ହଲ୍ଟ ଅଛି, ଆଉ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନ୍ରେ ଡେଲି 236 ଟ୍ରେନ୍ ରୁହେ, ଆଉ 4 ଟ୍ରେନ୍ ଅରିଜିନେଟ୍ ହୁଏ, 4 ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନ୍କୁ ଓପନ୍ କରାଯାଇଥିଲା 1897। ଆମ ଟ୍ରେନ୍ ଜର୍ଣ୍ଣିର ଏଇଟା 3 ଷ୍ଟପେଜ୍, ଆଉ ପୁରୀ ପାରାଦ୍ୱୀପ ଇଣ୍ଟରସିଟି ଏକ୍ସପ୍ରେସ୍ର ମଧ୍ୟ 3 ଷ୍ଟପେଜ୍, ଆଉ ପ୍ଲସ୍ ପୁରୀ ବରବିଲ୍ ଏକ୍ସପ୍ରେସ୍ର ମଧ୍ୟ 3 ଷ୍ଟପେଜ୍। କଟକ ପାଖରେ ପୁରୀ ବରବିଲ୍ ଏକ୍ସପ୍ରେସ୍ ଡି ଆଟାଚ୍ ହୋଇଯିବ, ମୁଁ ଆପଣଙ୍କୁ ଯଦି ହେବ ଦେଖାଇ ପାରିବି ଯଦି ଦେଖାଇବି। 11 ମିନିଟ୍ ଡିଲେରେ ଛାଡ଼ିଦେଇଛି ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ରେଲୱେ ଷ୍ଟେସନ୍ରୁ, 3 ପ୍ଲାଟଫର୍ମରୁ ଖୋର୍ଦ୍ଧା ରୋଡ୍ର। ଭୁବନେଶ୍ୱର ଜଗଦଲପୁର ପାରାଲା ଟ୍ରେନ୍, 2 ଟ୍ରେନ୍ ମଧ୍ୟ ରେଟ୍ ଲାଗୁଛି। ଓ ସ୍ପିଡ଼ ବଢ଼ାଅ, ମଜା ଆସିବ। ହଁ ସ୍ପିଡ଼ ବଢ଼ାଅ, ମଜା ଆସିବ। ହଁ ବଢ଼ିଲା, ଆମ ଟ୍ରେନ୍ର ସ୍ପିଡ଼ କମିଗଲା, ବଢ଼ାଅ ସ୍ପିଡ଼। ଡିପାର୍ଚର୍ ନେଇଥିଲା ଖୋର୍ଦ୍ଧା ରୋଡ୍ ରେଲୱେ ଷ୍ଟେସନ୍ରୁ, କିନ୍ତୁ ଆମ ଟ୍ରେନ୍ର ସ୍ପିଡ଼ କମିଗଲା। ଭଲ ପାରାଲାଲ୍ ରେସ୍ଟା ଦେଖିବାକୁ ମିଳିଥାନ୍ତା ଆଜ୍ଞା, ଛାଡ଼ ଆଜ୍ଞାରେ ନାହିଁ, ଆଉ ଏତିକି ହେଲା ହେଲା ଆଉ।
ଏକ୍ସପ୍ରେସ୍ ଭୁବନେଶ୍ୱର ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚାଇଛି 4 ନମ୍ବର ଷ୍ଟପେଜ୍ରେ ସ୍ମାର୍ଟ ସିଟି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାହା ଷ୍ଟେସନ୍ କୋଡ୍ ହେଉଛି BBS ଏଠି ଡେଲି 106 ଟ୍ରେନ୍ ରୁହେ ଏଠୁ 32 ଟ୍ରେନ୍ ଅରିଜିନେଟ୍ ହୁଏ 32 ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ ଆମ ଟ୍ରେନ୍ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ର ଏଠି ମାତ୍ର 5 ମିନିଟ୍ ହଲ୍ଟ ଅଛି ଭୁବନେଶ୍ୱରର 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ଦେଇଛି ଆମ ପାରାଦୀପ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ ପାଖାପାଖି 9 ମିନିଟ୍ ଡିଲେରେ ଟାଇମ୍ ଥିଲା 35 ଛାଡ଼ିଛି 44 ଶକ୍ତିମାନ ୱେଗ 9 ଦୁର୍ଗ ପୁରୀ ଏକ୍ସପ୍ରେସ୍ ପୁରୀରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ପାରାଦୀପ ଇଣ୍ଟରସିଟି ଆସିକି ପହଞ୍ଚାଇଛି 5 ନମ୍ବର ଷ୍ଟପେଜ୍ ସିଲଭର ସିଟି ଅଫ୍ ଓଡ଼ିଶା କଟକ ରେଲୱେ ଷ୍ଟେସନରେ ଯାହା ଷ୍ଟେସନ୍ କୋଡ଼ ହେଉଛି CTC ଏଠି ଡେଲି 173 ଡେଲି 173 ଟ୍ରେନ୍ ଆସିକି ରୁହେ ଏଠୁ 9 ଟ୍ରେନ୍ ଅରିଜିନେଟ୍ ହୁଏ 9 ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ କଟକ ରେଲୱେ ଷ୍ଟେସନରେ ଟୋଟାଲ 5 ପ୍ଲାଟଫର୍ମ ଆମ ଟ୍ରେନ୍ ଆସିକି ଲାଗିଛି 4 ନମ୍ବରରେ ଆଉ ଆମ ଟ୍ରେନ୍ ଏଠି ରହିବ ମାତ୍ର 5 ମିନିଟ୍ କଟକ ରେଲୱେ ଷ୍ଟେସନରେ ଷ୍ଟପ୍ ଅଛି ଆଉ ଯେଉଁ ବରବିଲ୍ ଏକ୍ସପ୍ରେସ୍ର ଏକ୍ସପ୍ରେସ୍କୁ ଡି ଆଟାଚ୍ କରାହେଇଥିଲା ଏଇଠି ଡି ଆଟାଚ୍ କରାହେବ କଟକ ରେଲୱେ ଷ୍ଟେସନରେ ଦେଖିବା ଆମ ଟ୍ରେନ୍ ଏବେ ପଳେଇବ ପାରାଦୀପ ଲାଇନ୍ ବରବିଲ୍ ଏକ୍ସପ୍ରେସ୍ ତା ଲାଇନ୍ରେ ପଳେଇବ ଜଖପୁରା ହେଇକି କେଉଁଝର ଲାଇନ୍ରେ ପଳେଇବ ଦେଖିବା ଡି ଆଟାଚ୍ ଦେଖେଇ ପାରୁଛି କି ନାହିଁ ତ ଆପଣମାନେ ବରବିଲ୍ ଏକ୍ସପ୍ରେସ୍ ପାରାଦୀପ ଇଣ୍ଟରସିଟି ବରବିଲ୍ ଏକ୍ସପ୍ରେସ୍ ଏପଟରେ ଏପଟରେ ହେଲା ପାରାଦୀପ ଇଣ୍ଟରସିଟି 9 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ିଦେଇଛି କଟକ ରେଲୱେ ଷ୍ଟେସନରୁ 4 ନମ୍ବର ପ୍ଲାଟଫର୍ମରୁ ଛାଡ଼ିଦେଇଛି ଏଇଠି ଡି ଆଟାଚ୍ ବି ହେଇଯାଇଛି ବରବିଲ୍ ଏକ୍ସପ୍ରେସ୍ ମୋ ପାରାଦୀପ ଇଣ୍ଟରସିଟି ବଢ଼ିଯାଇଛି ଏବେ ପାରାଦୀପ ଲାଇନ୍ରେ କଟିବ ଏବେ ଗୁନାଥପୁର ଭୁବନେଶ୍ୱରରୁ 121 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ସାରିଥିଲା ରଘୁନାଥପୁର ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ବି ରଘୁନାଥପୁର ରେଲୱେ ଷ୍ଟେସନରୁ ଛାଡ଼ିଦେଇଛି ରଘୁନାଥପୁର ରେଲୱେ ଷ୍ଟେସନରେ ଟୋଟାଲ 3 ପ୍ଲାଟଫର୍ମ ଆଉ ଆର ଷ୍ଟେସନ୍ କୋଡ଼ ହେଉଛି RCTC ଏଠି ଡେଲି 10 ଟ୍ରେନ୍ ଆସିକି ରଘୁନାଥପୁର ରେଲୱେ ଷ୍ଟେସନ୍ ଟ୍ରେନ୍
ଗୋଟେ ମିନିଟ୍ ହଲ୍ଟ ଥିଲା, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, ଆଉ ଯାହା ହେଇପାରିଲା ଆପଣଙ୍କୁ ଦେଖେଇଲି ଆଉ। ପୁରୀରୁ 134 କିଲୋମିଟର କଭର କରିକି ଆମ ଟ୍ରେନ୍ ପାରାଦ୍ୱୀପ ଇଣ୍ଟରସିଟି ଆସିକି ପହଞ୍ଚିଯାଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋରଖନାଥପୁର ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼ ହେଉଛି GRKN। ଏଠି ଡେଲି 10 ଟ୍ରେନ୍ ଆସିକି ରୁହେ, ଆମ ଟ୍ରେନ୍ ଗୋଟେ ମିନିଟ୍ ହଲ୍ଟ। ଗୋରଖନାଥପୁରରୁ ଡିପାର୍ଚର୍ ଦେଖ, ପାଖାପାଖି 10 ମିନିଟ୍ ଡିଲେରେ ଛାଡ଼ିଦେଇଛି ଗୋରଖନାଥପୁର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ପୁରୀରୁ 150 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପାରାଦ୍ୱୀପ ଇଣ୍ଟରସିଟି ଆସିକି ପହଞ୍ଚିଯାଇଛି ଜଗତସିଂହପୁରର ରାହାମା ରେଲୱେ ଷ୍ଟେସନରେ, ଯାଉଛି RHMA। ଏଠି ଡେଲି 12 ଟ୍ରେନ୍ ଆସିକି ରାହାମା ରେଲୱେ ଷ୍ଟେସନରେ ରୁହେ, ଏଠି ଟୋଟାଲ 2 ପ୍ଲାଟଫର୍ମ। ଆମ ଟ୍ରେନ୍ ଏଠି ଗୋଟେ ମିନିଟ୍ ମାତ୍ର ହଲ୍ଟ, ଟ୍ରେନ୍ ଛାଡ଼ିଦେବ। ସାର୍ ଦେଖ, ପାଚର ରାହାମା ରେଲୱେ ଷ୍ଟେସନ, ପହଞ୍ଚିବାକୁ ଆଉ ଅଳ୍ପ ଟାଇମ୍ ମାତ୍ର ରହିଲା, ଆଉ ଗୋଟେ ଷ୍ଟପ୍ ପରେ ପାରାଦ୍ୱୀପ ବଡ଼ ବନ୍ଧ, ତା'ପରେ ପାରାଦ୍ୱୀପ ରେଲୱେ ଷ୍ଟେସନ ଆସିଯିବ। ବଡ଼ ବନ୍ଧ କଭର କରିବାନି କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଏଇଠୁ ଆମେ ୱାଶରୁମ୍କୁ ଯିବା, ଦେଖିବା ୱାଶରୁମ୍ ଅବସ୍ଥା କ'ଣ ଅଛି। ପୁରୀରୁ ଆସିଲା ଟ୍ରେନ୍ ପାରାଦ୍ୱୀପ ପହଞ୍ଚିଲା ଉପରେ ହେଲାଣି, ଦେଖିବା ୱାଶରୁମ୍ ଅବସ୍ଥା କ'ଣ ଅଛି। ଏସିଓ ବାହାରେ ମିରର ଠିକ୍ ଠାକ୍ ସଫା ଅଛି, ଚଳିବ, ଆଉ ବେସିନ୍ ପୁରା କ୍ଲିନ୍ ଅଛି, ଦେଖିବା ପାଣି ଆସିଲା, ପାଣି ବି ଆସୁଛି, କିଛି ଅସୁବିଧା ନାହିଁ, ପାଣି ବି ଠିକ୍ଠାକ୍ ଆସୁଛି, ପାଣିଟା ବନ୍ଦ ହେବ ଏବେ ଯିବା। ମୁଁ ଅଛି ପାରାଦ୍ୱୀପ ଇଣ୍ଟରସିଟିର ୱାଶରୁମ୍ ଭିତରେ, ଦେଖ ମିରର ଭିତରଟା ଟିକେ ଅଳିଆ ହେଇଛି, କଲର୍ଟା ଟିକେ ସଫା ଥିଲା, ଆଉ ବେସିନ୍ ପୁରା ଠିକ୍ଠାକ୍ ଅଛି, ସଫା ଅଛି, ପାଣି ବି ଆସୁଛି ବରାବର। ଆଉ ଏଠି ଅଛି ସୋପ୍ ହୋଲ୍ଡର ଦେଖ, ଆଉ ଏଠି ଅଛି ଟାୱେଲ୍ ହୋଲ୍ଡର, ଡ୍ରେସ୍ ହୋଲ୍ଡର, ଆଉ ଏଠି ରହିଲା ଫ୍ଲସ୍, ଆଉ ଟଏଲେଟ୍ର ଚଳିବ, ଆଇସିଏଫ୍ର ପୁରୁଣା କୋଚ୍ ଟିକେ ନୁଙ୍ଗୁଡ଼ା ଦେଖାହେଉଛି, ଆଉ ଟିକେ ସଫା ରହିବା ଦରକାର। ଏଡ୍ରେସ୍ ଦେଖିଦିଅ, ବଡ଼ ବନ୍ଧ ରେଲୱେ ଷ୍ଟେସନ ଟିକେ ନଜାରା। ଏଠି ପ୍ରାୟତଃ ସବୁ ଲୋକ ଓହ୍ଲେଇ ପାଇଲେ ପାରାଦ୍ୱୀପ ଇଣ୍ଟରସିଟି ବଡ଼ ବନ୍ଧର। ପାରାଦ୍ୱୀପ ପୁରୀରୁ 172 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ପାରାଦ୍ୱୀପ ରେଲୱେ ଷ୍ଟେସନରେ, ନିର୍ଦ୍ଧାରିତ ଥିବା ଟାଇମ୍ରେ ଆସିକି ପହଞ୍ଚି 10:15 AM ରାଇଡ଼୍ରେ ଆସିକି ପହଞ୍ଚି ପାରାଦ୍ୱୀପ ରେଲୱେ ଷ୍ଟେସନରେ। ଏଇଠି ଆମ ଜର୍ଣ୍ଣି ଏଣ୍ଡ ହେଉଛି। ଜୟ ଜଗନ୍ନାଥ।